ବଢୁଛି ଜଳସ୍ତର, ଟଳମଳ ହୀରାକୁଦ ବନ୍ଧ ଲାଗି ରହିଛି ଭୀଷଣ ବର୍ଷା, ହୀରାକୁଦକୁ ପ୍ରବେଶ କରୁଛି ପାଣି। ଭୟଭୀତ ହୋଇପଡ଼ିଲେଣି ଲୋକେ, ମନରେ ପଶିଛି ବନ୍ୟା ଭୟ। ତଳିଆ ଅଞ୍ଚଳ ଲୋକଙ୍କ ଛାତିରେ ହୃତ୍ସ୍ପନ୍ଦନ ବୃଦ୍ଧି ପାଉଛି, ଛାତି ଧଡ଼ ଧଡ଼ ଡାକୁଛି। ବନ୍ୟା ଭୟ ସେମାନଙ୍କ ଆଖିର ନିଦ ହଜାଇ ଦେଇଛି। ହୀରାକୁଦରେ ପାଣି ଟଳମଳ ଖବର ପାଇ ଲୋକେ ଭୋକ ଶୋଷ ବୁଲି ଗଲେଣି। ହଁ ଆଜ୍ଞା, ଭୀଷଣ ବର୍ଷା ଓଡ଼ିଶାରେ ଲାଗି ରହିଛି। ଆହୁରି ତିନି ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିବା ବେଳେ ଆହୁରି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବ ବୋଲି କୁହାଯାଉଛି। ଉପର ମୁଣ୍ଡରେ ଦୁଇ ଦିନ ହେଲା ବର୍ଷା ଲାଗି ରହିଥିବାରୁ କ୍ରମାଗତ ଭାବେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ଫଳରେ ଆଜି ପୁଣି ଚାରିଟି ଗେଟ୍ ଖୋଲିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ତେବେ ମୋଟ ଛଅଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସନ ଚାଲିଛି। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର 623.35 ଫୁଟରେ ପହଞ୍ଚିଥିବା ବେଳେ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 1,26,339 ଘନଫୁଟ ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରରୁ ମୋଟ ଦୁଇଟି ସ୍ଲୁଇସ୍ ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଜଳଭଣ୍ଡାରର ବାମ ପାର୍ଶ୍ୱ ଡାଇକ୍ର ଏକଟି ଓ ଡାହାଣ ପାର୍ଶ୍ୱର ଡାଇକ୍ର ଏକଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦ ଜଳଭଣ୍ଡାରରୁ ମହାନଦୀକୁ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଆଗକୁ ଅଧିକ ବର୍ଷା ହେଲେ ଆହୁରି ଅଧିକ ଗେଟ୍ ଖୋଲାଯିବ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।